ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ମୁଁ ଆଜି କଳା ଜିରାର କିଛି ସ୍ୱାସ୍ଥ୍ୟପ୍ରଦ ବିଷୟରେ ଆପଣମାନଙ୍କୁ ଜଣାଇବି, ଯେଉଁଟାକି ଅଳ୍ପ ବହୁତ ଆପଣମାନେ କିଛି ଜାଣିଥିବେ। ତ ଆଉ ଟିକେ ମୁଁ ସେ ବିଷୟରେ କିଛି ଜଣାଇଦେବି ଆପଣମାନଙ୍କୁ। ଆମେ ପ୍ରଥମେ ଜାଣି ରଖିବା ଦରକାର କି କଳା ଜିରା ହେଉଛି ଏକ ବହୁତ ଲାଭଦାୟକ, ମାନେ ଔଷଧ ବି କହିଲେ ଚଳେ। ତ ଜାଣିବା ସେଇଟା କ'ଣ ଆମକୁ ବେନିଫିଟ୍ ଦିଏ। ପ୍ରତ୍ୟେକ ଦିନ ଆମେ ଯଦି ସେଇଟାକୁ ଖାଲି ପେଟରେ ଗୋଟେ ଚାମଚ ଖାଉଛେ ନା, ତାହେଲେ ଆମ ଶରୀର ପୁରାପୁରି ସୁସ୍ଥ ରହିବ। ତା ସହିତ ମଧ୍ୟ ଆମ ଓଜନ ନିୟନ୍ତ୍ରଣ ମଧ୍ୟ ରହିବ। କଳା ଜିରା କ'ଣ କ'ଣ ଥାଏ ନା, କଳା ଜିରା ଥାଏ fibre, amino acid, vitamin A, vitamin C, vitamin B, ଏଗୁଡ଼ା ସବୁ ଭରପୁର ମାତ୍ରାରେ ଥାଏ। ତ ଆମେ ବହୁତ କଳା ଜିରା ସେବନ କରିବା ଦରକାର। କଳା ଜିରା ଭଳି କଳା ଜିରାର ଯେଉଁ ତେଲଟା ଆମ ପାଇଁ ସେଇଟା ବହୁତ ଉପଯୋଗୀ। କଳା ଜିରାର ତେଲ ଆମ ଶରୀର ପାଇଁ ବହୁତ ଉପଯୋଗୀ। ତ ଆଉ କିଛି ସ୍ୱାସ୍ଥ୍ୟ, ତା'ର ସ୍ୱାସ୍ଥ୍ୟ ଉପଯୋଗୀ ବିଷୟରେ ମୁଁ କହୁଛି, ଶୁଣନ୍ତୁ। ଖାଲି ପେଟରେ କଳା ଜିରା ଆମେ ସେବନ କରୁଛେ, ଆମର ସ୍ମୃତି ଶକ୍ତି ବୃଦ୍ଧି ପାଉଛି। ଆଲଜାଇମର ସମସ୍ୟା ଦୂର କରିବା କ୍ଷେତ୍ରରେ ବି ପ୍ରତିଦିନ ଆମେ ସକାଳେ କଳା ଜିରା ଖାଇବା ଦରକାର। ଆପଣମାନେ ଜାଣିଥିବେ, ଡାଇବେଟିସ୍ ରୋଗୀ ପାଇଁ ବି କଳା ଜିରା ଅତ୍ୟନ୍ତ ସ୍ୱାସ୍ଥ୍ୟପ୍ରଦ, କାରଣ ଏଇଟା ହେଉଛି ରକ୍ତର ଯେଉଁ ବ୍ଲଡ଼ ପ୍ରେସର ଥାଏ, ବ୍ଲଡ଼ ପ୍ରେସରଟାକୁ ଆମର ନିୟନ୍ତ୍ରଣ କରିଥାଏ। କଳା ଜିରା ସେବନ ଦ୍ୱାରା ବି ଟାଇପ୍ 2 ଡାଇବେଟିସ୍ର ଆଶଙ୍କା ଅନେକାଂଶରେ ଏଡ଼ାଇ ଦେଇ ହୁଏ। ପ୍ରତ୍ୟେକ ଦିନ ଆମେ ଯଦି ସକାଳୁ ଉଷୁମ ପାଣି ସହିତ ଏକ ଚାମଚ କଳା ଜିରା ଖାଇବା ନା, ତ ଯେଉଁ ଆମର କିଡ଼ନୀ ଷ୍ଟୋନ୍ ହୁଏ, ସେଇଟା ଆମର ସେଇ ରୋଗଟା, ଆମର ସମସ୍ୟାଟା ଦୂର ହେଇଯାଏ। ଆସ୍ତମା ଓ ଶ୍ୱାସ ରୋଗୀମାନେ ବି ଖାଲି ପେଟରେ କଳା ଜିରାକୁ ମହୁ ସହିତ ସେବନ କରିବା ଦ୍ୱାରା ତାଙ୍କୁ ବହୁତ ଉପଶମ ମିଳିଥାଏ। ଶରୀରର ଓଜନ ହ୍ରାସ କ୍ଷେତ୍ରରେ ମଧ୍ୟ କଳା ଜିରା ବହୁତ ଲାଭଦାୟକ। କଳା ଜିରା ଖାଇବା ଦ୍ୱାରା ଅନେକ ପ୍ରକାର ପେଟ ରୋଗ ମଧ୍ୟ ଦୂର ହୋଇଥାଏ। ତ ଆଶା କରିବି ଆପଣମାନେ ମୋର ଏଇ ଯେଉଁ ଛୋଟ ଟିପ୍ସକୁ ବୁଝି ନେଇଥିବେ। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।